हरिओं नमो भगवते श्रीपुरुषोत्तमाय बागार्थं विवसंबृक्तौ बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। दिव्य आत्मन भव्य दिव्य अगणार ये दिव्य बाणी, ये दिव्य बाणी रे आमे श्रवण करूथाई विश्वास सहित राम कथा। आउ से राम कथार अयमारंभ पूर्वक पर्व को गला बेले हुए तो विगत अध्याय रे आमे श्रवण करिथिले जो कथा जो गाथा से श्रवण करिवार कथा गाथा थिला या अथाव माने न पितु प्रजुगता दक्षस्य कन्या भव पूर्व पत्नी सती सती जोगे विसृष्ट देहा तांग जन्मी न शैल बधु प्रपद्ये। ये कथा थिला या सती निजर शरीर को शरीररु उत्पन्न करिथिबा अग्नि साहाज्यरे हुए तो अग्निर से लेलिहान शिखा भितरे निज को विध्वंस करिदला बेले शेष समय रे सतींकर इच्छा थिला या मरण काले भवानी बर मागि नेले जन्म जन्म भक्ति मोर शिवपाद तले कहले हे प्रभु हे जगतकर्ता जदि सतरे तुमरी इच्छारे जगत प्रतिपालित जदि सतरे तुम्हें विश्व नियंता आउ सकल कथा सकल अंतरर वेदना जदि तुम्हें बुझिपारुच हे अंतर्जामी मोरी कथा मध्य तुम कानरे पड़ू जन्म जन्मांतर पाई शिवपादरे मोर भक्ति थाउ आउ से शिवंकु मो पति रूप से वरण करूथा। यो शेष इच्छा थिला यही शेष इच्छा को भित्तिभूमि करि हुएत से दिन सती निज को निज द्वारा सृष्टि करा जाइथिबा अग्नि रे विध्वंस करि दे सारिला परे जहा जहा घटना घटीथिला आपण मानको जणैथिलु हला। आज सेमिति एक घटनार अंतराल भितरे गोटाए जन्म गला आ गोटे जन्म आसिला से जन्म रे ये सती कोउठी के आसिले ना ये सती आसिले हिमालयंकर कन्या रूपरे हिमालयंकर कन्या रूपरे आसिले। आज जेतेबेले द्वाविंश शताब्दी रे जहाँ लोक कहिले विज्ञानर युग सबु कथार विज्ञानर प्रमाण खोजिले सेतेबेले ये सनातन धर्मर धर्मीय चेतना धर्मीय भावधारा भितरे आमे हुएत कहिबाकु गला बेले पर्वत कन्या भावरे जन्मलाभ करिथिले मा सती। ए कथाटा को कही हुए तो हजम करि परिबनि विश्वास करि परिबनि तेबे कोन आम कार्यक्रम विश्वास भूल ना। ये पर्वत हिमालय आम संस्कृति रे पर्वत पिता साजिछि धरित्री भी पिता साजिछि तेणु यही भावर उचाट भितर गला बेले ये पर्वत कन्या निश्चित पार्वती एथिरे तेलेमात्र द्विधा नाही संकोच नाही आउ कौनसी प्रकार अत्युक्ति भी नहीं। आम समाज बा आम धर्म संस्कृति परंपरा जो कथा को प्रतिपादन करिछि ये कल्प कल्प धरी मुनि मानंकर गवेषणार फल देखंतु गोटाए साधारण उदाहरण आपनको बतई दउछि केते भौगोलिक ज्ञान रखिकिरी ए हिमालय को वर्णना करिछंती कवि कालिदास कहले हिमालयटा केमितिका ना अस्त्युतरस्यां दिशि देवतात्मा हिमालय नाम नगाधिराज पूर्वा परौतया निधि निधि बगाय स्थित पृथिव्या इव मानदंड स्थित पृथिव्या इव मानदंड।
ଭୂଗୋଳ ଆମେ ହୁଏତ ପଢ଼ୁଥାଇ ଭୌଗୋଳିକ ବାତାବରଣ ଭିତରେ ଶାସ୍ତ୍ର ହେଉଛି ଭୂଗୋଳ। ଏକଥାକୁ ମଧ୍ୟ ସେଦିନ କାଳିଦାସ ବର୍ଣ୍ଣନା କରିକି କହିଛନ୍ତି, କହିଲେ ଏ ହିମାଳୟଟା ହେଉଛି ଗୋଟିଏ ମାନଦଣ୍ଡ, ମାପିବାର ଦଣ୍ଡ। ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିବା ଏ ହିମାଳୟ, ଇଏ ସତେ ଯେମିତି ପୃଥିବୀକୁ ଦ୍ୱିଭାଗ କରୁଥିବାର ଗୋଟିଏ ରେଖା। ତେଣୁ ଏ ଯେଉଁ ମଧ୍ୟରେଖା, ଏ ଯେଉଁ ମଧ୍ୟସ୍ଥଳର ନାଁ ହିମାଳୟ ଦେଲାବେଳେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି ତାଙ୍କ ଭୌଗୋଳିକ ଚିନ୍ତାଧାରା। ତେଣୁ ଆମ ପୁରାଣରେ ବିଜ୍ଞାନ ଅଛି, ଆମ ପୁରାଣରେ ଭୂଗୋଳ ବି ଅଛି। ତେଣୁ ସେଇ ଚିନ୍ତା ଚେତନା ଭିତରେ ଦେଖିବାକୁ ଗଲାବେଳେ ଇଏ ପର୍ବତ କନ୍ୟା ପାର୍ବତୀ ବୋଲି ଯେଉଁ କୁହାଯାଇଛି, ଇଏ ପର୍ବତକୁ କାହିଁକି ଏଠି ପିତୃ ସଦୃଶ କରାଯାଇଛି ନା? ଦେଖନ୍ତୁ, ଆମ ସମାଜ ଦିନେ ବିପଥଗାମୀ ହେବ, ଇଏ ଚିନ୍ତାଧାରା ସେତେବେଳକାର ମୁନି ଋଷିମାନଙ୍କ ମନରେ ବି ଥିଲା। ସେମାନେ ବି ନିଜର ଗବେଷଣାଲବ୍ଧ ଜ୍ଞାନ ବଳରେ ଜାଣିପାରିଥିଲେ ଯେତେବେଳେ ଦ୍ୱାବିଂଶତମ ଶତାବ୍ଦୀ ଆଡ଼କୁ ମଣିଷ ହୁଏତ ଆଗେଇବ, ବିଜ୍ଞାନର ଯୁଗ ବୋଲି କହିବ, ସେତେବେଳେ କାଳେ ଇଏ ପୁରାଣଟାକୁ ଭିତ୍ତିହୀନ କରିଦେବ, କାଳେ ଇଏ ପୁରାଣର ଗାରିମା ଶୂନ୍ୟତା ଆଡ଼କୁ ଗତି କରିବ। ଏଇ ଚିନ୍ତା ଚେତନା ଭିତରେ ସେଦିନ ଜଣେଇ ଦେଇ ଯାଇଥିଲେ ରେ କଳିହତ ମାନବ, ଅନ୍ତତଃ ପକ୍ଷେ ଏତିକି ମନେ ରଖିଥା, ଇଏ ଯେଉଁ ନଦୀ, ବୃକ୍ଷ, ପର୍ବତ ଆଉ ମାଟି, ୟାକୁ ସବୁ ଦେବତାର ତୁଲ୍ୟ ଆମେ କାହିଁକି କରିଦେଇ ଯାଇଛୁ ନା? ଏମାନଙ୍କ ସହିତ ତ ସମ୍ପର୍କ ଚିରାଚରିତ ଭାବରେ ବିଜଡ଼ିତ। ଏଇ ଯେଉଁ ହିମାଳୟ, ୟାକୁ ଯେହେତୁ ପାର୍ବତୀଙ୍କର ପିତା ବୋଲିକରି ଜ୍ଞାନ କରାଯାଇଛି, ୟାର ଯତ୍ନ ନେବା, ୟାକୁ ପୂଜନ କରିବା ବିଧିରେ ଇଏ ପର୍ବତ ସହିତ ଆମ ସମ୍ପର୍କକୁ ବିଜଡ଼ିତ କରିବାର ଯେଉଁ ଚିନ୍ତାଧାରା, ଦେଖନ୍ତୁ ଏ ହିମାଳୟର ପର୍ବତରେ ଏତେ ବୃକ୍ଷରାଜି, ଯେଉଁ ବୃକ୍ଷରାଜି ମଣିଷ ସମାଜ ପାଇଁ ଅମୃତ ତୁଲ୍ୟ, ପୁଣି ଏତେ ଔଷଧୀୟ ଗୁଣର ବାତାବରଣ, ଯେଉଁ ଔଷଧୀୟ ଗୁଣ ସକଳ ଜନମାନସକୁ ଆୟୁର୍ବେଦର ଏତେ ସୁନ୍ଦର ଉପାଦାନ ଯୋଗେଇଛି, ଯେଉଁ ଉପାଦାନ ମାଧ୍ୟମରେ ହୁଏତ ଆଜି ସମଗ୍ର ବିଶ୍ୱ ଆମ ଆୟୁର୍ବେଦ ଶାସ୍ତ୍ରକୁ ମାନିବାକୁ ବାଧ୍ୟ ହୋଇଛି। ତେଣୁ ସେଇଥିପାଇଁ ଇଏ ପର୍ବତ ସହିତ, ନଦୀ ସହିତ, ଝରଣା ସହିତ, ଜଳ ସହିତ ଏବଂ ପଞ୍ଚମହାଭୂତର ତତ୍ତ୍ୱ ସହିତ, କ୍ଷିତ ଅପ ତେଜ ମରୁତ ବ୍ୟୋମ, ଯେଉଁ ପଞ୍ଚମହାଭୂତ ଯାହାକୁ ନେଇ ଇଏ ମଣିଷ ଶରୀରର ସୃଷ୍ଟି, ଏଗୁଡ଼ିକ ସହିତ ଆମ ଭାବନାକୁ, ଆମ ଭାବାନ୍ତରକୁ ଇଏ ପୁରାଣ ଯୋଡ଼ିଛି, ଯେଉଁଥିପାଇଁ ଆମେ ଏମାନଙ୍କୁ ସମସ୍ତେ ହୁଏତ ଦେବତା ତୁଲ୍ୟ ଜ୍ଞାନ କରୁଥିଲା ବେଳେ ଏମାନଙ୍କୁ ଯତ୍ନ କରିବା, ଏମାନଙ୍କ ପାଇଁ ନିଜର ମାନସିକତାକୁ ପରିପୁଷ୍ଟ କରି ପ୍ରକାଶିତ କରିବା ଧାରଣା ଆମକୁ ଦେଇଛି ଆମ ପୁରାଣ। ତେଣୁ ଇଏ ସବୁ ବିଜ୍ଞାନସମ୍ମତ, କାହିଁକି ନା ବୃକ୍ଷ ନଥିଲେ ମଣିଷ ବା ଜନମାନସ ବା ଜୀବଜଗତ ବଞ୍ଚିବା ଅସମ୍ଭବ, ଇଏ ବୃକ୍ଷ ଆମକୁ ଜୀବନ ଦେଇଛି। ପୁଣି ବୃକ୍ଷ ତ ବୃକ୍ଷ, ହିମାଳୟ ଭଳିଆ ପର୍ବତରେ ଥିବା ଔଷଧୀୟ ବୃକ୍ଷ ଆହୁରି ଅନେକ ପ୍ରକାର ସାଧନାର ସିଦ୍ଧି ଦେଇଛି। ତେଣୁ ଏଇସବୁ ଚିନ୍ତା ଚେତନାକୁ ଭିତ୍ତିଭୂମି କରି ଆମକୁ ହୁଏତ ଜଣାଇ ଦିଆଯାଇଛି ଇଏ ପର୍ବତରାଜ ହିମାଳୟଙ୍କର ସ୍ତ୍ରୀଙ୍କ ନାଁ ହେଉଛି ମେନା, ମେନା ମହାରାଣୀ ଆଉ ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ଲାଭ କରୁଛନ୍ତି କିଏ ନା ସେଦିନର ସତୀ, ଆଜି ୟାଙ୍କରି ଘରେ ଶିବଘରଣୀ ପାର୍ବତୀ ହୋଇକରି ଜନ୍ମ ଲାଭ କରିବେ। ଖାଲି ସେତିକି ନୁହେଁ, ଇଏ ହିମାଳୟକୁ ବର୍ଣ୍ଣନା କରିବାକୁ ଗଲାବେଳେ ସେତେବେଳେ ମଧ୍ୟ କବିକୁଳ ତିଳକ କାଳିଦାସ ତାଙ୍କ ନିଜସ୍ୱ ଚିନ୍ତା ଚେତନା ଭିତରେ ଆହୁରି ବିଜ୍ଞାନ ଦେଖାଇଛନ୍ତି, ଯାହାଙ୍କୁ ଆମେ ଜଳ ଛାୟା ବୋଲିକରି କହୁଛେ। ଆଜି ବିଜ୍ଞାନର ଭାବନା ଭିତରେ ଗୋଟାଏ ଜାଗାର ଉତ୍ତପ୍ତ ବାୟୁ ଉପରକୁ ଉଠିଗଲା ବେଳେ ସେ ଜାଗାକୁ ପୂରଣ କରିବା ପାଇଁ ବା ସେ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ହୁଏତ ଥଣ୍ଡା ବାୟୁର ଆବଶ୍ୟକତା ପଡ଼ିଥାଏ। ଆଜିର ବିଜ୍ଞାନ କହୁଛି ବା ଆଜିର ବିଜ୍ଞାନର ପଢ଼ୁଥିବା ଛାତ୍ରମାନେ କହିପାରନ୍ତି। ସେଇ କଥାକୁ ମଧ୍ୟ ସେଦିନ କାଳିଦାସ ତାଙ୍କ ଭାଷାରେ, ତାଙ୍କ ସଂସ୍କୃତ ଶୈଳୀରେ, ତାଙ୍କ ଢଙ୍ଗରେ, ତାଙ୍କ ରଙ୍ଗରେ, ତାଙ୍କ ଛନ୍ଦରେ, ତାଙ୍କ ଭାବରେ ପରିପ୍ରକାଶ କରିଛନ୍ତି। କ'ଣ କହିଛନ୍ତି? କହିଲେ, ଆମେ ଖଳଙ୍ଗ ସଞ୍ଚର ତ୍ୱାଙ୍ଘନାନା ଛାୟା ମଧ୍ୟ ସାନୁଗତା ନିଷେଧ୍ୟ ଉଦ୍ବେଦିତାଂ ବୃଷ୍ଟି ଭୀରା ଶ୍ରୟନ୍ତେ ଶୃଙ୍ଗାଣି ଯସ୍ୟା ଉପବନ୍ତି ସିନ୍ଧୁ। ସେଇ ଜଳ ଛାୟାର କଥା, ମେଘମାଳା ଗୁଡ଼ାକ ଏ ହିମାଳୟର ପର୍ବତ ଦେହରେ
ବିଜଡ଼ିତ ହୋଇ କଟି ମେଖଳା ସଦୃଶ ଶୋଭା ପାଉଥିଲା ବେଳେ ଯେତେବେଳେ ଉତ୍ତପ୍ତ ବାୟୁ ଉପରକୁ ଉଠିଯାଇ ପର୍ବତ ଶିଖରରେ କ'ଣ କରନ୍ତି ନା ଉତ୍ତପ୍ତତା ପ୍ରଦାନ କରନ୍ତି, ସେତେବେଳେ ହୁଏତ ବୃଷ୍ଟି ଆସେ ଆଉ ସେ ବୃଷ୍ଟି ଛାୟା ଅଞ୍ଚଳ ସୃଷ୍ଟି ହୋଇକରି ଏଇ ଯେଉଁ ତଳେ ଥିବା ଶୀତଳତାର ପବନ ଇଏ ଧୀରେ ଧୀରେ ସେ ସ୍ଥାନକୁ ପୂରଣ କରେ। ସେତେବେଳକାର କାଳିଦାସଙ୍କର ଇଏ ଥିଲା ଭାବାନ୍ତର। ଆମ ମୁନି ଋଷି ବିଜ୍ଞାନ ଜାଣିନଥିଲେ, ଆମ ସନାତନ ଧର୍ମ ବିଜ୍ଞାନର ପ୍ରତିବଦ୍ଧତା ଦେଇନଥିଲା, ଏ ସବୁ ଥିଲା ସେଇ ବିଜ୍ଞାନର କଥା। ଆଉ ସେଇ ବିଜ୍ଞାନକୁ ଭିତ୍ତିଭୂମି କରି ହୁଏତ ଲେଖା ହେଇଥିଲା ଆମ ପୁରାଣ। ତେଣୁ ଆମକୁ ମାନି ନେବାକୁ ପଡ଼ିବ, ଇଏ ସନାତନ ଧର୍ମ ସଂସ୍କୃତି ପରମ୍ପରା ଭିତରେ ମୁଁ କାହିଁକି ଏ କଥା କହୁଥିଲି ନା, ହୁଏତ ଆପଣ ବିଶ୍ୱାସ କରିବେନି ପର୍ବତ କନ୍ୟା ପାର୍ବତୀ ବୋଲି, ନା ଏକଥା ବିଶ୍ୱାସ କରିବା ବିଶ୍ୱାସ ଯୋଗ୍ୟ। ଆମ ଠାକୁର ଠାକୁରାଣୀ ଯେଉଁଠୁ ଆସିଛନ୍ତି ସେ ଜାଗା ସହିତ ଆମ ସମ୍ପର୍କ ଅଛି, ଆମ ଜୀବନ ବଞ୍ଚିବାର ଶୈଳୀ ସେଠି ଲେଖା ହେଇଛି। ହିମାଳୟ ପର୍ବତମାଳା ନଥିଲେ ହୁଏତ ଆଜି ଏ ଭାରତ ପ୍ରଦେଶରେ ଜୀବସୃଷ୍ଟି ସମ୍ଭବ ହେଇପାରିନଥାନ୍ତା। ଏ ହିମାଳୟ ପର୍ବତମାଳାର ଅନେକ ଦାନ ରହିଛି, ଅନେକ ଅବଦାନ ରହିଛି। ତେଣୁ ସେଇଥିପାଇଁ ସେକାଳରୁ ଆମକୁ ଜଣାଇ ଦିଆଯାଇଛି ଯେ ହିମାଳୟ ପୂଜ୍ୟ, ହିମାଳୟ ପ୍ରପୂଜ୍ୟ। ଆଉ ସେଇ ପ୍ରପୂଜ୍ୟତା ଭିତରେ ଏ ହିମାଳୟ ଆଉ ମେନାରାଣୀ ତାଙ୍କରି ପାଖରୁ ଜନ୍ମ ଲାଭ କଲେ, କିଏ ନା ଗୋଟିଏ ସୁନ୍ଦର କନ୍ୟା ସନ୍ତାନ। ହୁଏତ ଆମ ଶାସ୍ତ୍ର କେତେକାନ୍ତରେ କହିଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ଲାଭ ପାଇଁ, ପୁତ୍ର ଲାଭ ପାଇଁ ହୁଏତ ଭାର୍ଯ୍ୟା ବା ପତ୍ନୀ ଗ୍ରହଣ କରାଯାଏ, ପୁତ୍ ନାମକ ନର୍କରୁ ଉଦ୍ଧାର କରିବ ବୋଲି ପୁତ୍ର ଲାଭ ଉଦ୍ଦେଶ୍ୟରେ ହୁଏତ ଭାର୍ଯ୍ୟା ଗ୍ରହଣ କରାଯାଏ, ଏ କଥା କହିଛି ଆମ ଶାସ୍ତ୍ର। କିନ୍ତୁ ଆଉ ଗୋଟେ କଥା, ଶାସ୍ତ୍ର ତ କହିନି କେଉଁଠି କନ୍ୟାର୍ଥେ କ୍ରିୟତେ ଭାର୍ଯ୍ୟା, ତେବେ କ'ଣ କନ୍ୟା ଲାଭ କରାଯାଏନି? ନା, କନ୍ୟା ଏଇଥିପାଇଁ ଆସନ୍ତି ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତରର ସୌଭାଗ୍ୟର ଫଳ, ସେତିକି ସୌଭାଗ୍ୟ ପ୍ରାପ୍ତି କରିଥିଲେ ଗୋଟିଏ ଲୋକ ଘରେ କନ୍ୟାଟିଏ ଜନ୍ମ ଲାଭ କରେ। କନ୍ୟା ତା ପିତାମାତା, ତା ପିତାମାତାର କୂଳକୁ ଉଦ୍ଧାର କରିବା ସହିତ ଯେଉଁଠିକି ହୁଏତ ଯେଉଁଠି ପାଣି ଗ୍ରହଣ କରି ବିବାହିତ ହୋଇକରି ଯାଏ ଶାଶୁ ଶ୍ୱଶୁର, ଆଉ ଗୋଟିଏ ବଂଶ ସ୍ୱାମୀର କୂଳ, ତାକୁ ମଧ୍ୟ ଉଦ୍ଧାର କରିଥାଏ। ସେଇଥିପାଇଁ ଏ କନ୍ୟାର ନାଁ ହେଉଛି ହୁଏତ ଦୁହିତା, ଦୁଇ କୂଳର ହିତ ସାଧନ କରେ ବୋଲି ସେ ଦୁହିତା। ତେଣୁ ସୌଭାଗ୍ୟ ଥିଲେ କନ୍ୟା ପ୍ରାପ୍ତି ହୁଏ। ତେଣୁ ହେ ଦିବ୍ୟ ଆତ୍ମନ୍, ଆଜି ହୁଏତ ଆପଣମାନେ ଶୁଣୁଥିଲେ ଦିବ୍ୟବାଣୀରେ ଗୋଟିଏ ଭବ୍ୟ ଦିବ୍ୟ କଥା, ଆଉ ଏ ଦିବ୍ୟବାଣୀର ଏ ମହାନ ଜ୍ଞାନ, ସୌଭାଗ୍ୟରୁ କନ୍ୟା ପ୍ରାପ୍ତି। ଆଉ ସେଇ ସୌଭାଗ୍ୟ ଥିଲା ହିମାଳୟଙ୍କ ପାଖରେ, ସେଇ ସୌଭାଗ୍ୟ ଥିଲା ମେନାରାଣୀଙ୍କ ପାଖରେ, ଆଉ ତାଙ୍କରି ଘରେ ଜନ୍ମ ଲାଭ କଲା କନ୍ୟାଟିଏ। ସେ କନ୍ୟା କିଏ, ସେ କନ୍ୟା କ'ଣ, ସେ କନ୍ୟା କିପରି, ସବୁ କଥା ଜାଣିବା। କିନ୍ତୁ ଆଜି ହୁଏତ ସମୟର ଇଙ୍ଗିତରେ ଆମ ଦିବ୍ୟବାଣୀ ଆଜି ପାଇଁ ଏଇଠୁ ଏତିକି।